ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଭାରତରେ ଆରମ୍ଭ ହୋଇଯାଇଛି କ୍ରିକେଟ ବିଶ୍ୱକପ୍ 2023। ରବିବାର ଦିନ ଭାରତ ଏହାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଚେନ୍ନାଇରେ ଏହି ମ୍ୟାଚଟି ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମକୁ ଲାଗିଛି ବଡ଼ ଝଟକା। ଭାରତୀୟ ଦଳର ଓପନର ଶୁଭମନ ଗିଲଙ୍କ ସ୍ୱାସ୍ଥ୍ୟାବସ୍ଥା ବଢ଼ାଇ ଦେଇଛି ଭାରତୀୟ ଦଳର ଚିନ୍ତା। ଶୁଭମନ ଗିଲ୍ ବର୍ତ୍ତମାନ ଡେଙ୍ଗୁରେ ସଂକ୍ରମିତ ହୋଇଥିବା ବେଳେ ସେ ପ୍ରଥମ ମ୍ୟାଚରୁ ବାଦ୍ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ଚମତ୍କାର ଫର୍ମରେ ରହିଥିବା ଶୁଭମନ ଗିଲଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବର୍ତ୍ତମାନ ଭାରତୀୟ ମ୍ୟାନେଜମେଣ୍ଟର ଚିନ୍ତା ବଢ଼ାଇଛି। ରବିବାର ଖେଳାଯିବାକୁ ଥିବା ଏହି ମ୍ୟାଚରୁ ଗିଲ୍ ବର୍ତ୍ତମାନ ବାହାରି ଯାଇଥିବା ବେଳେ ଈଶାନ କିଶନ କିମ୍ବା ଲୋକେଶ ରାହୁଲଙ୍କ ମଧ୍ୟରୁ କେହି ଜଣେ ଓପନ କରିପାରନ୍ତି ଏବଂ ଅନ୍ୟ ଜଣେ ମିଡଲ ଅର୍ଡରରେ ଖେଳିବେ। ଭାରତୀୟ ଦଳ ବୁଧବାର ଚେନ୍ନାଇରେ ପହଞ୍ଚିଥିଲା ଏବଂ ଗୁରୁବାର ଅଭ୍ୟାସ ମଧ୍ୟ ଆରମ୍ଭ କରିଥିଲେ। ତେବେ ଚେନ୍ନାଇରେ ପହଞ୍ଚିବା ବେଳକୁ ଗିଲ୍ ଜ୍ୱରରେ ପୀଡ଼ିତ ଥିଲେ ଏବଂ ପରୀକ୍ଷା ପରେ ତାଙ୍କର ଏହି ଜ୍ୱର ଡେଙ୍ଗୁ ବୋଲି ଜଣାପଡ଼ିଥିଲା। ଆଉ କିଛି ଟେଷ୍ଟ କରାଯିବା ପରେ ସେ ରବିବାରର ମ୍ୟାଚରେ ଖେଳିବେ କି ନାହିଁ, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଡେଙ୍ଗୁରେ ପୀଡ଼ିତ ରହିଲେ ଜଣେ ବ୍ୟକ୍ତିଙ୍କୁ ସୁସ୍ଥ ହେବା ପାଇଁ ଅନ୍ୟୁନ 7ରୁ 10 ଦିନ ସମୟ ଲାଗିଥାଏ। ତେଣୁ ଗିଲ୍ କେବଳ ପ୍ରଥମ ମ୍ୟାଚ୍ ନୁହେଁ, ବରଂ ଆହୁରି ଏକାଧିକ ମ୍ୟାଚରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।